ରିସେଣ୍ଟଲି 12 ତାରିଖରେ ତାର ସ୍ତ୍ରୀର ପ୍ରସୂତି ଲାଗି ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଆଣିଥିଲା, ଯେନ୍ଟାକି ବିପି ହାଇ ଥିଲା। ସେମାନେ କହିଲେ ଆଜି ବିପି ହାଇ ଜନ୍ମ ହେଲା ପରେ ସାର୍ ସେ ତାର ପରିସ୍ଥିତି ସେ କାଣା କଲେ କି ଜାଣି ଆଇସିୟୁରେ ରଖିଲେ। ହଁ ସାର୍, ବହୁତ ମାନେ ଭୟାନକ ପରିସ୍ଥିତି ହେଇଛେ। ଆମର ଭାଗ୍ୟ ଯେ ଆମେ ଆପଣଙ୍କୁ ପୁରା ସାମ୍ନାସାମ୍ନି ଆଜି ପାଇଛୁ। ଛୁଆର ମାନେ ଗରିବ ଲୋକଙ୍କୁ ଏ ପ୍ରକାର ମାନେ ପ୍ରାଇଭେଟ ହସ୍ପିଟାଲ କରିକି ତଳି ତଳାନ୍ତ କରୁଛୁ। ଆମେ ଆପଣଙ୍କ ଠାରେ ନ୍ୟାୟ ପାଇମୁ ବୋଲି ଫାର୍ଷ୍ଟ କେସ୍ ଆପଣଙ୍କ ପାଖରେ ସାହାଯ୍ୟ ନେଇ କଲେ ଆଜ୍ଞା ଆମେ ଗତ 12 ତାରିଖ ମୁଇଁ ମୋର ୱାଇଫ୍କେ ବଲାଙ୍ଗୀର ଆଣିଥିଲି ଗଭର୍ଣ୍ଣମେଣ୍ଟ ହସ୍ପିଟାଲ। ତ ସେନେ ଟ୍ରିଟମେଣ୍ଟ ଟିକେ ନାଇଁ, ଲେଟ୍ ହେବା ବୋଲେ ଭଲ ଚିକିତ୍ସା ଯେନେ ମିଳିବା ସେନେକେ ଯିବାର ଲାଗି ଯାଇନି। ଆଉ ସ୍ୱରାଜ ହସ୍ପିଟାଲକେ ଆସିନି। ଆଉ ସ୍ୱରାଜ ହସ୍ପିଟାଲ ରାତିରେ ମୋର ୱାଇଫ୍ ସିଏସ୍ କରାଗଲା। ଆଉ ବାବୁଟେ ହେଲା ତା କଣ୍ଡିସନ ସେ ଟାଇମ୍ରେ ଠିକ୍ ଥିଲା। ତାପରେ 13 ତାରିଖରେ ତାର କଣ୍ଡିସନ ଖରାପ ଅଛେ ବୋଲିକିନା ତାହାକେ ଆଇସିୟୁରେ ରଖାହେଲା। 13 ତାରିଖନୁ ତାହାକେ କଣ୍ଡିସନ ଖରାପ ଅଛେ ବୋଲିକିନା 17 ତାରିଖ ତ ଗହଲାଲେ। ଆଉ ଯେତେବେଳେ ତାର ପରିସ୍ଥିତି କାଣା ହେଲା କାଣା ନେଇ ଯେତେ ଆମେ ଜାଣିନି ପାରିଲୁ ବୋଲେ ସେମାନେ ଆମକେ ପଠେଇଦେଲେ, ରେଫର କରିଦେଲେ। ଆଉ ମୋର ୱାଇଫ୍ର ଡେଥ୍ ହେଇଗଲା। ତ ସେଥିଲାଗି ଆମେ ଏତେ ଦିନ ହେଲା ସେ ଥାନାରେ କେସ୍ ବି କରାହେଇଥିଲା, କିଛି ଜଣାନି ପଡ଼ିଲା ଆମକେ। ତ ସେଥିଲାଗି ସ୍ୱାସ୍ଥ୍ୟମନ୍ତ୍ରୀ ଆସିଥିଲେ ବଲାଙ୍ଗୀର, ତାଙ୍କୁ ନେଇ ଭେଟବାର ଲାଗି ଆମେ ଆସିଥିଲୁ। ଆଉ ସ୍ୱାସ୍ଥ୍ୟମନ୍ତ୍ରୀକେ କହିଛୁ କି ସେଥିରେ ତଦନ୍ତ ଭଲସେ ହଉ, ଆରୁ ଦୋଷୀକେ ଭଲ ଦଣ୍ଡ ମିଳୁ, ଉଚିତ ଦଣ୍ଡ ମିଳୁ। ସେଥିଲାଗି ଆମେ ସ୍ୱାସ୍ଥ୍ୟମନ୍ତ୍ରୀ ସାର୍କେ କହିଛୁ, ଆରୁ ଅଭିଯୋଗ କହିଛୁ କରିଛୁ। ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି ଆମକେ ତା ତଦନ୍ତ କରାଯିବ, ଉଚିତ ଦଣ୍ଡ ଦିଆଯିବ ବୋଲି କହିଛନ୍ତି। ତାର ଉପରେ ଏହାଦେ ଆପ୍ଲିକେସନ ସେ ମୋତେ ଦେଇଛନ୍, ତାକି ଇନକ୍ୱାରି କରିବାର ଲାଗି ମୁଇଁ ବ୍ୟବସ୍ଥା କରୁଛେ। ଆଉ ଦୋଷୀ ନିଶ୍ଚିତ ଭାବରେ ଦଣ୍ଡ, ତଦନ୍ତ କଲାପରେ ରିପୋର୍ଟ ଯାହା ଆସିବ ଆମେ ତାକୁ